ଆରେ ତୁ କେତେବେଳେ ଆସିଲୁ? ଏଇ ତ 10ଟା ଆସିକି ପହଞ୍ଚିଲି। ହଉ ବସ୍। ଆରେ ରଘୁଆ ଆଜି ପରା ପବିତ୍ର ରକ୍ଷାବନ୍ଧନ। ଘରେ ସାଙ୍ଗ ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ତ ଭଉଣୀ ରାକ୍ଷୀ ବାନ୍ଧି ସାରିଲାଣି ବୋଧେ ଆଉ। ମନେ ସାଙ୍ଗ ମୋ ଭଉଣୀ ରାକ୍ଷୀ ବାନ୍ଧି ସାରିଛି। ତ ଭଉଣୀକୁ ତୁ କଣ ଦେଲୁ? କଣ ଆଉ ଦେଇଥାନ୍ତି, ନୂଆ ଡ୍ରେସ୍ ଟେ ଦେଇଛି। ମୋ ରାକ୍ଷୀ ଦେଖିଲୁ, ତୋ ରାକ୍ଷୀ ଦେଖିବା। କଣ କହିବି ରେ ସାଙ୍ଗ? ଏ କରୋନା ମହାମାରୀରେ ମୋ ଭଉଣୀ ତାର ପାରିକୁ ଚାଲିଗଲା ରେ ସାଙ୍ଗ, ଆର ପାରିକୁ। କଣ କହୁଛି ରଘୁଆ? ଓରେ ସାଙ୍ଗ ମୁଁ ସତ୍ୟ କହୁଛି ରେ ସାଙ୍ଗ, ମୁଁ ସତ୍ୟ କହୁଛି। କ୍ଷମା କରିଦବୁ ରଘୁଆ। ତୋର ଗୋଟିଏ ଭଉଣୀ ଅଛି ଯିଏକି ତୋ ହାତରେ ରାକ୍ଷୀ ବାନ୍ଧିଛି। କାନ୍ଦିନି ରଘୁଆ, ମୋ ଭଉଣୀ ଅଛି ନା। ତୋ ଭଉଣୀ ଥିଲେ ମୋର କଣ କରିବୁ? ଏତିକି ବୁଝିବା ନ ବୁଝୁ, ମୋ ଭଉଣୀ ଯିଏ ତୋ ଭଉଣୀ ସିଏ। ତାପରେ କଣ ହବ? ମୋ ହାତରେ ରାକ୍ଷୀ ଯିଏ ବାନ୍ଧିଛି, ତୋ ହାତରେ ରାକ୍ଷୀ ସିଏ ବାନ୍ଧିବ। ଏଇଟା କଣ ସତ୍ୟ? ହଁ ରେ ସାଙ୍ଗ, ଏଇଟା ସତ। तेरे भी खेल निराले नीले पीले धागों से रंग जीवन के रंग डाले जिनकी होती है बहना वो भाई किस्मत वाले जिनकी होती है बहना वो भाई किस्मत वाले राखी